ଟଗରର ଚିଠି ପଢ଼ିଲା ପରେ ମୁଁ ଚାହିଁଥିଲେ ସେଦିନ ତା ସହ ଫୋନରେ କଥା ହୋଇପାରିଥାନ୍ତି, କିନ୍ତୁ ଚିଠିଟିଏ ନିରବତାର ସ୍ପଷ୍ଟ ଫଳକରେ ହୃଦୟର ଧ୍ୱନିକୁ ଆଙ୍କିଥାଏ। ତେଣୁ ମୋ ମନରେ ଥିବା କଥାକୁ ଚିଠିରେ ଲେଖି ବସିଲି ବୈରାଗୀ ହାତରେ ଦେବାକୁ। ଭୁବନେଶ୍ୱର, ବୈଶାଖ ପୂର୍ଣ୍ଣିମା 2020। ସ୍ନେହର ଟଗର, ମୋ ପାଇଁ ଆଜିର ସକାଳ ସୁନ୍ଦର ସମାଚାର ହୋଇ ଆସିଲା ଯେତେବେଳେ ମୁଁ ମୋ ମୋଟରସାଇକେଲର ଦିଗ୍ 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 ଶବ୍ଦ ଘର ବାହାରି ଶୁଣିପାରିଲି। ବହୁତ ସୁନ୍ଦର ଆଉ ହସମୁଖ ତୁମର ଏ ସନ୍ଦେଶବାହକ ବୈରାଗୀ, ସତରେ ତୁମମାନଙ୍କ ଲାଗି ବଡ଼ ଚିନ୍ତାରେ ଥିଲି, ଆଉ ମୋ ପ୍ରିୟ ମୋଟରସାଇକେଲ କିପରି ଆସିବ ସେ ନେଇ ବି ଚିନ୍ତା ଥିଲା, ସନ୍ଦେହ ଥିଲା, ବିନା କିଛି ଦାଗ ଲଗାଇ ତୁମର ସେହି ବୈରାଗୀ ମୋ ମୋଟରସାଇକେଲ ଚଲାଇ ଆସିପାରିବ ତ? ସେଟା ମୋଟରସାଇକେଲ ନୁହେଁ, ଗୋଟିଏ ଘୋଡ଼ା, ଅଯଥାରେ ବହୁତ ଖର୍ଚ୍ଚ କରାଇଲା ତତେ, ତୋ ଅନୁରୋଧ ଅନୁସାରେ ତତେ ତମେ ନ କହି ତୁ ତୋ ଆଉ ତତେ ଲେଖୁଛି। ମିତା ଉପରୁ ପୋଲିସ ଯାଞ୍ଚ ହଟିଯାଇଛି ଜାଣି ବହୁତ ଖୁସି ହେଲି। ପୋଲିସ ସୁପରିଟେଣ୍ଡେଣ୍ଟ ବି କହୁଥିଲେ ସେହି ଲୋକଟା କୋକସରାର ପ୍ରଖ୍ୟାତ ଗୁଣ୍ଡା ଥିଲା ବୋଲି। ମିତାକୁ ଦେଖିପାରିଲିନି, ବହୁତ ଭଲ ଝିଅଟେ ହୋଇଥିବ ନିଶ୍ଚୟ, ତାକୁ ଭେଟିପାରିଲିନି କି ତା ଘରକୁ ଯାଇପାରିଲିନି। ସେଦିନ ରାତିରେ କଳାହାଣ୍ଡି ଛାଡ଼ିବାକୁ ପଡ଼ିନଥିଲେ ତା ପରଦିନ ନିଶ୍ଚୟ ତାଙ୍କ ଘରକୁ ଯାଇଥାନ୍ତି। ଯଦି କେବେ ଜୀବନରେ ପୁଣି ସୁଯୋଗ ମିଳେ ଆମେ ସମସ୍ତେ ଯିବା ତାଙ୍କ ଘରକୁ, କିନ୍ତୁ ସମୟର ସୁଅ ଯେପରି ତୀବ୍ର ଗତିରେ ବହୁଛି ଆମେ ତିନିଜଣ କେବେ ଏକତ୍ର ହୋଇପାରିବା କି ନାହିଁ କିଏ ଜାଣେ। ପଲିଥିନରେ ଗୋଟିଏ ଖାସ ଜିନିଷ ପଠାଉଛି, ସେଇଟା ଗୋଟିଏ ମେଳାରୁ ତୋ ପାଇଁ କିଣିଥିଲି, ଓଡ଼ିଶା ରାଜ୍ୟ ବାହାର କାରିଗରଙ୍କ ସୁନ୍ଦର କାମ, ତାକୁ ମାନେକ୍ୟୁନ୍ ଦେହରୁ କାଢ଼ିବା ପାଇଁ ଦୋକାନୀ ରାଜି ନଥିଲା, ମୋତେ ଅଲଗା ରଙ୍ଗର ଧରେଇ କାମ ଚଳେଇ ନେବାକୁ ଚେଷ୍ଟା କରୁଥିଲା, କିନ୍ତୁ ତତେ କେବଳ ସେହି ରଙ୍ଗ ମାନିବ ବୋଲି ମୁଁ ଜିଦି କରିବାରୁ ସେ ବାଧ୍ୟ ହୋଇ ତା ମାନେକ୍ୟୁନ୍ ଦେହରୁ ଓହ୍ଲେଇ ମୋତେ ଦେଲା। ତାପରେ ଆଉ ଗୋଟିଏ ଅସୁବିଧା, କ୍ରେଡିଟ୍ କାର୍ଡ ଗ୍ରହଣୀୟ ନ ହୋଇଥିବାରୁ ରାତି 8ଟାରେ ମୋତେ ସହର ଯାକର ଏଟିଏମ୍ ଖୋଜିବାକୁ ପଡ଼ିଥିଲା। ମୋର ଏତକ କହିବାର ଗୋଟିଏ ମାତ୍ର ଉଦ୍ଦେଶ୍ୟ, ମୋର ଏତେ ପରିଶ୍ରମକୁ ଅଣଦେଖା କରି ଉପହାରଟିକୁ ସେମିତି ଆଲମାରିରେ ରଖିଦେବୁନି, ପିନ୍ଧିସାରି ଫଟୋଟିଏ ପଠାଇଲେ ଜାଣିବି ତୁ ମୋ କଥା ମାନିଲୁ ବୋଲି। ଜହ୍ନ ଆଲୁଅରେ ସେଦିନ ମହୁଲ ଗଛ ତଳର ଛବି ସ୍ପଷ୍ଟ ମନେ ପଡ଼ୁଛି, ଛୋଟ ଛୁଆଙ୍କ ପରି ମହୁଲ ଫୁଲ ସାଉଁଟୁଥିଲେ ଆମେ। ଭୁବନେଶ୍ୱରର ଏ ପ୍ରାଣାନ୍ତକ ଖରାରେ ଥକିଗଲାବେଳେ ଦିଶିଯାଏ ସେସବୁ, ଜୀବନ ସାରା ସେଗୁଡ଼ିକ ଖୁସି ଦେଉଥିବେ ପରସ୍ତ ପରସ୍ତ ସ୍ମୃତି ହୋଇ। ବହିଟି ଦୁଇଦିନ ହେଲା ପ୍ରେସ୍ରୁ ଆସିଲାଣି, ଅଳସୁଆମୀ ଯୋଗୁଁ ଖୋଲିନି, ସର୍ବପ୍ରଥମେ ତୋ ପାଖକୁ ପଠାଇବା ପାଇଁ ଏଇନେ ବଣ୍ଡଲ ଖୋଲିଲି, ବହି 6 ଖଣ୍ଡ ପଠାଉଛି, ସେଥିରୁ ବୋଧେ ମିତାକୁ ଖଣ୍ଡେ ଦେଇପାରୁ, ଆଉ କାହାକୁ କାହାକୁ ସେ ବହି ଦେଇପାରିବୁ ମୁଁ ସେ ବିଷୟରେ ଭାବିପାରୁନି। ରାଗିକରି ତୋ ସହ ସମ୍ପର୍କ କାଟିଦେଇଥିବା ତୋର ସେହି ପୁରୁଣା ସାଙ୍ଗକୁ କୌତୁହଳବଶତଃ ବହିଟିଏ ଭୁଲରେ ବି ଦେଇଦେବୁନି, ବହୁତ ଦୁଃଖ କରିବ ବିଚାରା। ଯଦି କେବେ ଆଉ କେଉଁଠୁ ବହି ନେଇ ସେ ପଢ଼ିବ ସେ ତା ଭିତରେ ଥିବା କାହାଣୀଗୁଡ଼ିକ ନିରୋଳା କାଳ୍ପନିକ ବୋଲି ତାକୁ ବୁଝେଇଦେବୁ। ତୋ ପାଇଁ ବହିର ପର୍ସନାଲ କପି ଅଲଗା ନାଲି କାଗଜରେ ପ୍ୟାକ୍ କରିଦେଇଛି, ମୋ ତରଫରୁ ଏହା ତୋ ହାତରେ ତୋ ଭକ୍ତି ଆଉ ଭଲ ପାଇବାର ଛୋଟ ଉପହାରଟିଏ ବୋଲି ଭାବିବୁ। ପ୍ରଥମ ପୃଷ୍ଠାରେ କଲମରେ କିଛି ଲେଖିଦେଇଥିଲି ତୁଚ୍ଛା ପାଗଳାମିରେ, ଭାବିଥିଲି ପୃଷ୍ଠାଟା ଚିରିଦେବି, କିନ୍ତୁ ଚିରା ବହି ପଠାଇବାକୁ ଭଲ ଲାଗିଲା ନାହିଁ, ପୃଷ୍ଠାଟି ନ ଚିରି ସେମିତି ପଠାଇ ଦେଉଛି, ସେ ପୃଷ୍ଠା ଆସିଲା ମାତ୍ରେ ତାକୁ ନ ପଢ଼ି ଆଖି ବୁଝି ଡେଇଁ ଚାଲିଯିବୁ। ବହି ପଢ଼ି ସାରିଲା ପରେ କେଇ ଜାଗାରେ ତତେ ହସ ଲାଗିବ, ବୋଧେ ଏହା ଲାଗିବ କିଛି କଥା କଳ୍ପନାରୁ ଲେଖିଦେଇଛି, କିନ୍ତୁ ସେଗୁଡ଼ିକ ତୁଚ୍ଛା ଅନ୍ଧ କଳ୍ପନା ନୁହେଁ, ତତେ ନେଇ ମୋ ମନରେ ନିତ୍ୟ ଲହଡ଼ି ଭାଙ୍ଗୁଥିବା ଭାବନାର କାବ୍ୟରୂପ ମାତ୍ର। ହୁଏତ ମୁଁ ଲେଖିବାର ସମ୍ମୁହନରେ
ତୋର କେଉଁ ଗୋପନ କଥା ମୋ ନିର୍ଦ୍ଦୟ ଦାୟିତ୍ୱହୀନତା କାରଣରୁ ପ୍ରଘଟ କରିଦେଇଥିବି। ଅବା ଏପରି କେଉଁ ଜରୁରୀ କଥା ଯାହା ପାଠକଙ୍କୁ ଜଣାଇଦେବାର ଆବଶ୍ୟକ ଥିଲା ଆଉ ମୁଁ ତାହା ଲେଖିବାକୁ ଭୁଲିଯାଇଛି। ଗୋଟିଏ ଏକଛତ୍ରବାଦୀ ଲେଖକର ମନୋବୃତ୍ତି ନେଇ କେହି ଜାଗାରେ ତୋ ସହ ଅନ୍ୟାୟ ବି କରିଥିବି, ତୁ ଏସବୁ ନେଇ ବିବ୍ରତ ହେବୁନି। ଏହି ଲେଖକ ତା ପାଗଳାମିରେ ଯାହା ଲେଖିଦେଲା ତାହା ଏବେ ବହିଟିଏ ହୋଇ ମୁଦ୍ରଣଶାଳାରୁ ବାହାରି ଆସିଛି। ଅନ୍ୟ ଅଗଣିତ ବହିଙ୍କ ମେଳରେ ତାହା ପରିଚୟ ଖୋଜୁଥିବା ତୁଚ୍ଛା କାଗଜର ବହିଟିଏ ହୋଇ ରହିଯିବ। ତେଣୁ ଅନ୍ୟ ବହି ପରି ତାକୁ ବି ପଢ଼ି ଭୁଲିଯିବୁ, ଲୁହ ଝରାଇବୁନି ତାହାର ଗୋଟି ଗୋଟି ଶବ୍ଦକୁ ନେଇ। ମାନିବୁ ନା ମୋ କଥା? ମୁଁ ଏଇଠି ବସି ଦେଖିପାରୁଛି ତୁ ସେଠି ମୁହଁ ଫୁଲେଇ କିପରି ଗୁମସୁମ ହେଇ ବସିଛୁ। ଅନୁରୋଧ, ଏଥର ହସିଦେବୁ ଟିକିଏ। ହସ ନ ଆସୁଥିଲେ ଆଗରୁ ଯେପରି କେତେଥର ତତେ କହିଛି ସେୟା କରିବୁ। କିଛି ଯାଇ ଠିକରୁ ଅଧ ଗ୍ଲାସ ଥଣ୍ଡା ପାଣି ପିଇଦେବୁ, ଚରକା ଦେଇ ଆକାଶ ଆଡ଼େ ଯାଇବୁ, ନହେଲେ ବାହାରେ ପଡ଼ିଥିବା ଖରାକୁ ଅନେଇ ରହିବୁ କିଛି କ୍ଷଣ, ସବୁ ଠିକ ହେଇଯିବ। ହୃଦୟରୁ ତୋ ପାଇଁ ସବୁତକ ସ୍ନେହ, ୟୋର ଫେଭ।